ମା ଭଦ୍ରକାଳୀ ଦେବଭୂମି ଉତ୍ତରାଖଣ୍ଡ ଦେବୀ ଦେବତାଙ୍କ ବାସ କେତେ ପ୍ରକାର ଚମତ୍କାର ହୋଇଥାଏ ଉତ୍ତରାଖଣ୍ଡ ଦେବଭୂମିରେ ଥିବା ମା' ଭଦ୍ରକାଳୀଙ୍କ ମନ୍ଦିର ପାହାଡ଼ ଘେରା କୁହାଯାଇଥାଏ ମା' ଭଦ୍ରକାଳୀଙ୍କ ଦର୍ଶନ ମାତ୍ରକେ ଭକ୍ତର ସବୁ କଷ୍ଟ ଦୂର ହୋଇଥାଏ ମା' ଭଦ୍ରକାଳୀ ଭକ୍ତଙ୍କ ଆଖି ଆଗରେ ଚମତ୍କାର କରନ୍ତି ଭକ୍ତର ଦୁଃଖ ମନର କଥା ମା' କାଳୀ ସ୍ଵୟଂ କାନ୍ଥରେ ଲେଖିଦିଅନ୍ତି ଏବଂ ସମସ୍ୟାର ସମାଧାନ ବାଟ ଦେଖାନ୍ତି ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ମାଆଙ୍କ ମହିମାରେ ଚାଉଳ ଗଜା ହୁଏ ଧାନ ଯେମିତି ଗଜା ହୁଏ ଇଏ ସତ ଘଟଣା ଗଜା ହୁଏ କେମିତି ଚାଉଳ ମା' କାଳୀଙ୍କ ନାମ ନେଇ ଚାଉଳକୁ କ୍ଷୀରରେ ଧୋଇ ଦିଅନ୍ତି ତାପରେ ପାଣିରେ ଧୋଇ ସାରିବା ପରେ ଗଜା ହୁଏ ସାଙ୍ଗେ ସାଙ୍ଗେ ଯାହାର ସନ୍ତାନ ପ୍ରାପ୍ତି ହୁଏ ନାହିଁ ମା' କାଳୀ ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି କିଛି ଦିନ ପରେ ମା'ଙ୍କ ଚମତ୍କାର ହୋଇଥାଏ ମା' କାଳୀଙ୍କ ଡୋଲିରେ ଚମତ୍କାର ହୋଇଥାଏ ମା' କାଳୀଙ୍କ ଡୋଲି ଦୁଇଜଣ ପୂଜାରୀ କାନ୍ଧେରେ ଧରିଥାନ୍ତି ମନକୁ ମନ ଧୀରେ ଧୀରେ ଡୋଲି ନାଚିବା ଆରମ୍ଭ କରିଥାଏ ମା' କାଳୀଙ୍କ ଶକ୍ତିପୀଠରେ କେତେ ପ୍ରକାର ଚମତ୍କାର ହୋଇଥାଏ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଚକିତ ହୋଇଯିବେ ଭକ୍ତଙ୍କୁ ଦେଖି ମା' କାଳୀ କହିଦିଅନ୍ତି କ'ଣ ବେମାର ହୋଇଛି ମା' କାଳୀଙ୍କ ପାଖକୁ ଦୂର ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଦୁଃଖ ଅସୁବିଧା ନେଇ ଯେଉଁ ଭକ୍ତ ପ୍ରତି ମା'ଙ୍କ ଶ୍ରଦ୍ଧା ହୁଏ ମା' କାଳୀ ଭକ୍ତଙ୍କ କାନ୍ଧରେ ଡୋଲି ରଖି ନାଚ କରନ୍ତି ଭକ୍ତିରେ ଲେଖି ଦିଅନ୍ତୁ ଜୟ ମା ଭଦ୍ରକାଳୀ ସମସ୍ତଙ୍କୁ ସେୟାର କରନ୍ତୁ ମା' ଭଦ୍ରକାଳୀଙ୍କ ମହିମା ମା' ଭଦ୍ରକାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ କୃପା କରନ୍ତୁ ଆଶୀର୍ବାଦ ଦିଅନ୍ତୁ માં ભદ્રકાળી